ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆଶିଷ। ମୁଁ ଆପଣଙ୍କ ପାଖକୁ କିଛି ଇମ୍ପୋର୍ଟାଣ୍ଟ ବିଷୟ ନେଇକି ଆସିଛି ଯେ ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି କି ଗୋରୁ ହତ୍ୟା ହେଉଛି। ଯେମିତିକି ଆମ ଗୋମାତାକୁ ମାରି ଦେଉଥିଲେ, ଏବେ ନୂଆ ବାହାରିଛି କି ଆମ କୁକୁରମାନଙ୍କୁ ବି ମାରିକି ଖାଇକି, ତାକୁ ପୋଡ଼ିକି ଖାଇ ଦେଉଛନ୍ତି, ଯାହାଦ୍ୱାରା କି ଆମେ ପଶୁମାନଙ୍କୁ ରକ୍ଷା କରିପାରୁନୁ। ପଶୁମାନେ ବି, ତାଙ୍କର ବି ଗୋଟେ ଜୀବ, ସେମାନଙ୍କର ବି ଗୋଟେ ଜୀବନ ଅଛି ଆମ ଭଳିଆ। ତାଙ୍କୁ ଆମେ ରକ୍ଷା କରିବା ଦରକାର। ଆଉ ଆମେ କାହା ପାଖକୁ ଯିବୁ? କାହା ପାଖକୁ ଯାଇପାରିବୁନୁ ଆମେ, କାହିଁକିନା ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ ବା କିଛି ନିୟମ କାଢ଼ା ହେଇନି, ଯାହାଦ୍ୱାରା କି ଆମେ ନିଜେ ତା ପାଇଁରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନୁ। ଗୋଟେ ଗୋଟେ କୁକୁରଙ୍କୁ ଯେଉଁ ମାରିକି ରାସ୍ତାରେ ଗାଡ଼ି ଚଢ଼େଇକି ପଳଉଛି, ଆପଣମାନେ ନିଜେ କୁହନ୍ତୁ କି ସେଇଟା ଠିକ୍ ନା ଭୁଲ? ଏମିତି ସେମାନଙ୍କର ବି ଜୀବନ ଅଛି, ସେମାନେ ବି ରାସ୍ତାରେ ବୁଲୁଛନ୍ତି, ତାଙ୍କର ବି ଜୀବନ ଅଛି। ତାଙ୍କ ଉପରେ ଯଦି କିଛି ହେଉଛି, ପ୍ରଶାସନ କ'ଣ ପାଇଁ ତାପରେ କାର୍ଯ୍ୟାନୁଷ୍ଠାନ ନେଉନି? କାହିଁକି ତାପରେ କିଛି କେସ୍ ନିଆହେଉନି? Because ତା ପାଇଁ କିଛି ଆଇନ ନାହିଁ। ଅନେକ ଗୁଡ଼ିଏ କେସ୍ ଭିତରୁ ଆମ ସମ୍ମୁଖରେ ଏକ କେସ୍ ଆସିକି ପହଞ୍ଚିଛି, ଯାହାକୁ ପଶୁପ୍ରେମୀ ଜଣେ ଲେଖିଛନ୍ତି। ତ ଏଇ କେସ୍ ହେଉଛି ପୁରୀ ଜିଲ୍ଲାର ଅଠରନଳା ନୀଳଚକ୍ର ନଗର ଲେନ୍ 3ର ଘଟଣା। ସେ ଜଣେ ପଶୁପ୍ରେମୀ, ଯାହାଙ୍କର 28 ଦିନ ହେଲା କୁକୁର, ତାଙ୍କର କୁକୁର ନିଖୋଜ ଅଛି। ତ ତାର ଖୋଜ ଖବର, କିଛି ଖବର ମିଳୁନାହିଁ ଆମକୁ। ତ ସେ ବହୁତ ସାରା କୁକୁର ପାଳିକି ରଖନ୍ତି, ଯାହା ଭିତରୁ ତାଙ୍କର ଗୋଟେ କୁକୁର ଅଛି, ଯାହା ନାଁ କାଳୁ। ସିଏ ଏବେ ନିଖୋଜ ଅଛି। ତା ପୂର୍ବରୁ ବି, ଗତ ବର୍ଷ କଥା କହୁଛି, ତାଙ୍କର ଏମିତି ଅନେକ ଗୁଡ଼ିଏ କେସ୍ ଆସିଛି, ଯେମିତି କୁକୁରକୁ ମାରି ଦେଉଛନ୍ତି, ଖାଇ ଦେଉଛନ୍ତି, ମାରି ଦେଉଛନ୍ତି, କିଛି ଜଣା ହିଁ ପଡ଼ୁନାହିଁ। ତ ଏତିକି ମୁଁ କହିବାକୁ ଚାହିଁବି ପ୍ରଶାସନକୁ, ଆମେ ପୋଲିସ ପାଖକୁ ଯାଇପାରିବୁ, ପୋଲିସ କିନ୍ତୁ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆହବନି ନା ତା ପାଇଁ କିଛି ଆଇନ ବାହାରିନି। ତ ଆମ ପାଖରେ ବି କିଛି ସବୁତ ବି ନାହିଁ, କିଛି ପ୍ରୁଫ୍ ବି ନାହିଁ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି କି ପ୍ରଶାସନକୁ କି ତା ଉପରେ କିଛି ଆକ୍ସନ୍ ନେବା ଦରକାର। ତ ମୁଁ ପୁରୀ ପ୍ରଶାସନ ଆଉ ଆମ ପୋଲିସ ପ୍ରଶାସନକୁ ଏତିକି, ଆଉ ଆମର ଯେଉଁ ପଶୁପ୍ରେମୀ ଯେଉଁମାନେ ଅଛନ୍ତି, ଆଉ ଆମର ଯେତିକି ଲୋକମାନେ ଅଛନ୍ତି, ୟା ପରେ ଯଦି ଆମେ ଏଇ ଭିଡ଼ିଓକୁ ସେୟାର କରିବା ଯେତେ ମାତ୍ରାରେ ଆଉ ଲୋକମାନଙ୍କ ପାଖକୁ ପହଞ୍ଚେଇବା କି ଏମିତି କ'ଣ ପାଇଁ ଗୋଟେ କୁକୁରକୁ ମାରି ଦେଉଛନ୍ତି, ତାଙ୍କର ବି ଜୀବନ ଅଛି, ତାଙ୍କର ବି ପ୍ରାଣୀ, ତାଙ୍କର ବି ଗୋଟେ ଘର ଅଛି, ତ ସେମାନେ ବି ପାଳିତ ପଶୁ। ତ ଆମେ ତାଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ୟା ପ୍ରତି କିଛି କଠୋରରୁ କଠୋର ଦଣ୍ଡ, ଆଉ ୟା ପଛେ କିଛି ଆଇନ କଢ଼ାଯାଉ, ଯାହା ପ୍ରତି ଆମ କୁକୁର, ଆମ ପଶୁ ସମସ୍ତେ ଜୀବିତ ରହିବେ ଆଉ ଖୁସିରେ ରହିବେ। ମୁଁ ଏତିକି ଆଇନ ପ୍ରଶାସନକୁ ନିବେଦନ କରିବି। ମୁଁ ଆପଣଙ୍କ, ମୁଁ ଆଶିଷ ରହିଲି। ଜୟ ଜଗନ୍ନାଥ।